ବିଲେଇଙ୍କ ମିତ ସଞ୍ଜୁ ନାନୀ। ସାଧାରଣତଃ ଲୋକେମାନେ ଗାଈ, କୁକୁର, କୁକୁଡ଼ା, ଛେଳି, ଶୁଆ, ସାରି ଆଦି ପଶୁପକ୍ଷୀଙ୍କୁ ପୋଷିଥାନ୍ତି। ହେଲେ କିଏ ଘରେ ପୁଳା ପୁଳା ବିଲେଇ ପୋଷିଥିବା ଆପଣ ହୁଏତ ଖୁବ୍ କମ୍ ଦେଖିଥିବେ। ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଏନ୍ଏସିର 15 ନମ୍ବର ୱାର୍ଡରେ ରହୁଥିବା ଦିବ୍ୟାଙ୍ଗ ସଞ୍ଜୁ ନାନୀ। ତାଙ୍କର ନିଶା ହେଉଛି ବିଭିନ୍ନ ପଶୁପକ୍ଷୀ ପାଳନ କରିବା। ହେଲେ ସେ କହିବା କଥା ହେଲା ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କୁ ସମସ୍ତେ ପାଳନ କରିଥାନ୍ତି, କିନ୍ତୁ କିଏ ବି ବିଲେଇ ପୋଷିନଥାନ୍ତି। ମୁଁ କିନ୍ତୁ ବିଲେଇ ପାଳନ କରି ବହୁ ଆନନ୍ଦ ଅନୁଭବ କରୁଛି। ପ୍ରଥମେ ଗୋଟିଏରୁ ଆରମ୍ଭ ହୋଇ ବିଲେଇ ସଂଖ୍ୟା ପହଞ୍ଚିଲାଣି 30ରେ। ତେବେ ସେଥିମଧ୍ୟରୁ ଅନେକ ମରିଗଲେଣି, ଆଉ କିଛି ଜନ୍ମ ହୋଇ ମୋ ସାଥିରେ ରହୁଛନ୍ତି ବୋଲି କହିଛନ୍ତି ସଞ୍ଜୁ ନାନୀ। ଏମିତି ଅନେକ ଦିନ ଧରି ବିଲେଇଙ୍କ ସହ ରହିଆସୁଛନ୍ତି ସଞ୍ଜୁ ନାନୀ। 100ରେ ଜଣେ ବୀର, 1000ରେ ଜଣେ ପଣ୍ଡିତ, 1,00,000ରେ ଜଣେ ବକ୍ତା, 1,00,000,000ରେ ଜଣେ ଦାନୀ ଲୋକ ମିଳିଥାନ୍ତି। ସେଇ 1,00,000,000 ଭିତରୁ ଜଣେ ବିଲେଇ ପ୍ରେମୀ ସଞ୍ଜୁ ନାନୀ। ସେ ଏକ ବିରଳ ବ୍ୟକ୍ତିତ୍ୱ ଆଉ ନିଆରା ବ୍ୟକ୍ତିତ୍ୱ, ଆଉ ସେ ଯେଉଁ ଦିବ୍ୟ ପ୍ରେମ ଆଉ ବିରଳ ପ୍ରେମ ଯେଉଁ ବିଲେଇ ସହ ରଖିଛନ୍ତି, ଯାହାକି ଏକ ଆମର ଅଞ୍ଚଳ ପାଇଁ ବା ଏଇ ଜିଲ୍ଲା ପାଇଁ ଗୋଟେ ଗୌରବ ସୃଷ୍ଟି କରିଛି। ଯେଉଁ ବୋଲମ ମାନନ୍ତି, ଡାକୁଡ଼ାକୁ ସଙ୍ଗେ ସଙ୍ଗେ ଗହଳି ଯାଆନ୍ତି, ତାଙ୍କ ଉପରେ ପୁରା ମାନେ ଶ୍ରଦ୍ଧାର ସହ ନିଜର ପୁଅ ଝିଅ ଭଳି ସେ ତାଙ୍କୁ ପାଳନ କରନ୍ତି। ସେଇ ତାଙ୍କର ଗୋଟେ ଅତୁଟ ପ୍ରେମ। ତେବେ ଦିନେ ନୁହେଁ କି ବର୍ଷେ ନୁହେଁ, ଆଜିକୁ ପ୍ରାୟ 25 ବର୍ଷ ହେଲାଣି ବିଲେଇଙ୍କ ସହ ରହିଆସୁଛନ୍ତି ସଞ୍ଜୁ ନାନୀ। ସଞ୍ଜୁ ନାନୀ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ତାଙ୍କୁ ବାହା ନ ହୋଇ ଏମିତି ଜୀବନ କାଟିବାକୁ ପଡ଼ୁଛି। ବାପା ମା ଆରପାରିକୁ ଚାଲିଯାଇଥିବା ବେଳେ ଏହି ବିଭିନ୍ନ ରଙ୍ଗର ବିଲେଇଙ୍କୁ ନେଇ ତାଙ୍କ ପରିବାର। ତେବେ ସଞ୍ଜୁ ନାନୀ ଏହି ବିଲେଇ ସବୁଙ୍କର ନାଁ ମଧ୍ୟ ରଖିଛନ୍ତି। ସୁକୁଟି, ଚିଞ୍ଚେଇ, ଏମିତି ଅନେକ ନାମ ରହିଛି। ଆଉ ସଞ୍ଜୁ ନାନୀଙ୍କ ଗୋଟାଏ ଡାକରେ ଆସିଯାଆନ୍ତି ଗୋଟି ଗୋଟି କରି ସବୁ ବିଲେଇ। ତେବେ ସବୁଠାରୁ ବଡ଼ କଥା ହେଉଛି ଲକ୍ଡାଉନ୍ ସଟ୍ଡାଉନ୍ରେ ମଧ୍ୟ ବିଲେଇମାନଙ୍କୁ ସେ ଭୋକରେ ରଖିନାହାନ୍ତି। ସଞ୍ଜୁ ନାନୀ ଏବେ ଏକ ଭଙ୍ଗା ଘରେ ରହି ଛୋଟ ପାନ ଦୋକାନ କରି ଜୀବିକା ନିର୍ବାହ କରୁଥିବା ବେଳେ ସରକାର ପକ୍ଷରୁ କିଛି ସାହାଯ୍ୟ ମିଳିଲେ ବେଶ ଭଲ ହୁଅନ୍ତା ବୋଲି ସେ କହିଛନ୍ତି। ବ୍ରହ୍ମପୁର କବି ସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।